ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ଶିମିଳିପାଳ ଅଭୟାରଣ୍ୟ 2750 ବର୍ଗ କିଲୋମିଟର ପରିମିତ ଏହି ଅଭୟାରଣ୍ୟରେ ରହିଛି ୱାଟରଫଲ୍, ବରେହିପାଣି, ଜୋରନ୍ଦା, ଉସୁକି, ଅସୁରକାଲ ଭଳି ମନୋରମ ସ୍ଥାନ। ସେହିଭଳି ଚହଲାରେ ଅତି ନିକଟରୁ ହରିଣମାନଙ୍କ ଚଳପ୍ରଚଳ ଆପଣ ଦେଖିବାକୁ ପାଇବେ। ଶିମିଳିପାଳ ଭିତରେ ଅନେକ ରାତ୍ରିଯାପନର ସ୍ଥଳ ମଧ୍ୟ ରହିଛି। ନଭେମ୍ବର 1 ତାରିଖରୁ ଖୋଲିଥାଏ ଶିମିଳିପାଳ ଅଭୟାରଣ୍ୟ। ଏହି ଅଭୟାରଣ୍ୟର ପ୍ରାକୃତିକ ପରିବେଶକୁ ଉପଭୋଗ କରିବାକୁ ଅନେକ ସ୍ଥାନରୁ ଲୋକେ ଆସିଥାନ୍ତି। ତାପରେ ଆପଣଙ୍କର ସେଠି ସବୁ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ବାଲା ସମସ୍ତଙ୍କୁ ଫୁଲ ତୋଡ଼ା ଦେଇକିନା ୱେଲକମ୍ କଲେ। ମୁଁ ଯେବେ ବି ଆସେ ମୋତେ ସବୁଥର ନୂଆ ହିଁ ଲାଗେ, କେବେ ମୁଁ ଭାବେନି ଯେ ବୋର୍ ହୁଏ, କାହିଁକି ନା ମୁଁ ଆକ୍ଚୁଆଲି ଗୋଟେ ପ୍ରାକୃତିକ ଯେଉଁ ସୌନ୍ଦର୍ଯ୍ୟ ମୁଁ ବହୁତ ମୋତେ ବହୁତ ଭଲ ଲାଗେ, ତେଣୁ ମୋତେ ଏଇସବୁ ଜିନିଷ ବହୁତ ଭଲ ଲାଗେ, ତେଣୁ ଯେବେ ବି ଆସିଲେ ମୁଁ ବୋର୍ ହୁଏନି ଆଉ ମୋର ଆକ୍ଚୁଆଲି ବହୁତ ଖୁସି। ଓଡ଼ିଶା ବାହାରୁ ବିଶେଷ କରି ପଶ୍ଚିମବଙ୍ଗରୁ ବହୁ ପର୍ଯ୍ୟଟକ ଏଠାକୁ ଆସିଥାନ୍ତି। ଶିମିଳିପାଳ ଅଭୟାରଣ୍ୟର ବିଭିନ୍ନ ସ୍ଥାନରେ ରାତ୍ରିଯାପନ କରନ୍ତି। ବରେହିପାଣି ୱାଟରଫଲ୍ରେ ସବୁଠୁ ଅଧିକ ଭିଡ଼ ଜମେ, ସେମାନଙ୍କ ସେଲ୍ଫି ନେବା ଦୃଶ୍ୟ ବି ବେଶ ଆମୋଦଦାୟକ। ପର୍ଯ୍ୟଟକମାନଙ୍କ କହିବା କଥା, ବରେହିପାଣିରୁ ଜୋରନ୍ଦାକୁ ରୋପ୍ୱେ ହେଲେ ପର୍ଯ୍ୟଟକଙ୍କ ଭିଡ଼ ଜମିବ ଏବଂ ପର୍ଯ୍ୟଟକମାନେ ଭରପୁର ଉପଭୋଗ କରିପାରିବେ, କମ୍ ସମୟରେ ବହୁ ଜାଗା ବୁଲିପାରିବେ। ଆଗରୁ ହାତୀ ପିଠିରେ ବସି ବୁଲିବାର ମଜାକୁ ଏବେ ତାହା ଆଉ ଦେଖିବାକୁ ମିଳୁନି। ଚହଲାରେ ଅତି ନିକଟରୁ ହରିଣମାନଙ୍କୁ ଦେଖି ଉପଭୋଗ କରିବାର ଅନୁଭୂତି କିଛି ନିଆରା ହୋଇଥାଏ। ପର୍ଯ୍ୟଟକ ପାଇଁ ରାସ୍ତାଘାଟର ଟିକେ ଆଉ ଟିକେ ଉନ୍ନତି ହୋଇଥିଲେ ଭଲ ହେବ, ଆଉ ପର୍ଯ୍ୟଟକ ପାଇଁ ସବୁ ସୁବିଧା ହେଲେ ଯେମାନେ ସେମାନେ ଆକୃଷ୍ଟ ହୋଇକରି ଆସିପାରିବେ ଏବଂ ଆରାମସେ ବୁଲିକିରି ଯାଇପାରିବେ। ବହୁତ ଜାଗା ମୁଁ ବୁଲିଛି, କିନ୍ତୁ ଏଇଭଳିଆ ଜାଗା ମୁଁ କହିବି ନିଶ୍ଚିତ ଭାବରେ ବୁଲିବା ପାଇଁ ଆସନ୍ତୁ ପର୍ଯ୍ୟଟକମାନେ ଏବଂ ବହୁତ ସୁନ୍ଦର ଅନୁଭବ କରିକିରି ଯାଆନ୍ତୁ। ଆଉ ଏଠାରେ ଯେଉଁ ଦୃଶ୍ୟ ବହୁତ ସୁନ୍ଦର ହେଇଛି, ମାନେ ଏହା ତ ମାନେ ଅନୁଭବଟା କହିପାରିବିନି, ମୋଧାରେ ଫାର୍ଷ୍ଟ ଟାଇମ୍ ଆସିଛି, ମାନେ ମୋତେ ବହୁତ ଖୁସି ଲାଗୁଛି। ସାଙ୍ଗ ସେ ଆସିଛି, ଆଉ ରାସ୍ତାଘାଟ ଟିକେ ଖାଲି ପ୍ରୋବ୍ଲେମ୍ ଥିଲା, ତେବେ ଯାହା ହଉ ଆସିକି ପହଞ୍ଚିଛୁ, ଦେଖିଛୁ, ଦେଖିକି ବହୁତ ଖୁସି ଲାଗୁଛି। ତେବେ ଶିମିଳିପାଳ ଅଭୟାରଣ୍ୟରେ ପର୍ଯ୍ୟଟକମାନଙ୍କ ପାଇଁ କ'ଣ କ'ଣ ସୁବିଧାମାନ କରାଯାଉଛି ଦେଖିବାକୁ ବାକି ରହିଲା। ଯଶୀପୁରରୁ କିଶୋର କୁମାର ସେଠୀଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।